ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମୁଁ ଏପଟେ ରାଶି ଆଉ ହଳଦୀ ବାଟିକି ସମସ୍ତଙ୍କ ପାଇଁ ରଖିଦେଲି, କାହିଁକିନା ଆଜି ରାଶି ହଳଦୀ ଲଗେଇ ସମସ୍ତେ ଗାଧେଇବେ। ତାପରେ ଏପଟେ ମୁଁ ମକର ଚାଉଳ ବନେଇ ନେଲି। ମକର ଚାଉଳ କରିକି ମୁଁ ଠାକୁରଙ୍କୁ ଗୋଟେ ଭୋଗ ଲଗେଇଦେଲି। ତାପରେ ମଣ୍ଡା ପିଠା ସହିତ ମକର ଚାଉଳ ଆମେ ମା ପୁଅ ଖାଇ ଦେଇକି ବାହାରି ପଡ଼ିଲୁ ମକର ମାଳା ବୁଲିବା ପାଇଁ। ତ ଆମେ ଆସିକି ମକର ମାଳାରେ ପହଞ୍ଚିଗଲୁ ଆଉ ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ଆଗ ଗାଡ଼ି ପାର୍କିଂ କରିଦେଲୁ। ତାପରେ ମାଙ୍କ ପାଇଁ ଭୋଗ କିଣିକି ମାଙ୍କୁ ଦର୍ଶନ କରିବାକୁ ଗଲୁ। ମନ୍ଦିର ଭିତରେ ମାଙ୍କର ଦର୍ଶନ ସାରି ମା ଛୁଆ ତିନି ଜଣ ଯାକ ପଳେଇ ଆସିଲୁ ମାଙ୍କ ପାଖରେ ଦୀପ ଜାଳିବା ପାଇଁ। ଦୀପ ଜାଳି ନିଜ ନିଜର ମନ କଥା ମାଙ୍କୁ କହିଥିଲୁ। ମାଙ୍କୁ ଦର୍ଶନ କରିକି ଆଉ ଦୀପ ଲଗେଇକି ବାହାରକୁ ଆସିକି ଦେଖୁ ତ ମା ଲୋ, ଯୋଉ ଭିଡ଼! ଯେତେ ଭିଡ଼ ହଉ ପଛେ ଜଗାକୁ ଦର୍ଶନ ନ କରି କ'ଣ ଯାଇ? ପିଲାମାନଙ୍କୁ ସାଇଡରେ ଛିଡ଼ା କରିଦେଇକି ମୁଁ ଭିଡ଼ରେ ଯାଇକି ଜଗାକୁ ଦର୍ଶନ କରିନେଲି। ହେଲେ ଜାଣିପାରିଲି ନାହିଁ ଯେ ଇଏ ମୋ ଜଗାର କୋଉ ବେଶ। ସାଙ୍ଗମାନେ, ଯଦି ଆପଣମାନେ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ କରି କହିବେ।